ତାହେଲେ ଗୁଲୁ ପାଇଁ କ୍ଲେ ଆଣିନ? ନା ଆଉ ତାହେଲେ ଯାଉନ, ଏବେ ନେଇ ଆସିବ। ଏବେ ଆଉ କ'ଣ ଯାଇ ହେବ? ଆମ ସରି ଧନ, ଆମ ସୋ ସରି, ମୁଁ ପ୍ରମିସ କରିଥିଲି ଯେ ବାପା ବା ଯାଇଛନ୍ତି ଯେ ଆଣିନାହାନ୍ତି, ତାଙ୍କର ମନେ ନାହିଁ ଆଣିବାକୁ। ଆଉ ତୋର ଆଉ ଦିଟା ଏକ୍ଜାମର ରେଜଲ୍ଟ ବାହାରି ସାରୁ, ତୁ କ'ଣ ସବୁ ଏକ୍ଜାମର ରେଜଲ୍ଟ ଭଲ କରିଛୁ? ଭଲ କରିଛୁ? ଜିକେରେ କେତେ ରଖିଛୁ? ଫୁଲ ମାର୍କଟା କେତେ? 40। ଜିକେରେ ଜିକେ ତ 25 ମାର୍କ, ଆଉ ତ ସବୁ 50। ଜିକେରେ କେତେ ରଖିଛୁ? ଜିକେ ତ ଫୁଲ ମାର୍କ ହେଉଛି 25। ଆରେ ଜିକେର ଫୁଲ ମାର୍କ ହେଉଛି 25। 25ରୁ କେତେ ରଖିଛୁ? ତାହେଲେ ତତେ ଗୋଟେ କ୍ଲେ ଦରକାର, ବାପାଙ୍କୁ କହିବି ଆଣିବେ? ତମେ ଆଣିଛ? ଏବେ କୋଉଠୁ ଆଣିବେ? ଦେଖିଲୁ କେମିତି ଆଇଛି ଡବା ବାଲା କ୍ଲେ? ଦେଖିବା ଧନ କେମିତି, ଦେଖିବା ଧନ। ୱାଓ ହଁ, ବଢିଆ ଅଛି। କେତେଟା କଲର ଅଛି? 8 କଲର୍ସ। ହଁ ଦେଖ, ଆମେ ଆମ ପ୍ରମିସ ରଖିଲୁ ନା ରଖିନୁ? ରଖିଲୁ। ତୁ ବି ସେମିତି ଆନୁଆଲ ଏକ୍ଜାମରେ ବି ତୋ ପ୍ରମିସ ରଖିବୁ? ହଁ ଖୋଲିଦେବ। ହଁ ଏ ପାପା ଖୋଲିଦେବେ। ତାହେଲେ ଗୁଲୁକୁ ପ୍ରମିସ କରା ହେଇଥିଲା ଯଦି ଗୁଲୁ ତାର ୟୁନିଟ୍ ଟେଷ୍ଟରେ ସବୁ ଏକ୍ଜାମରେ ଫୁଲ୍ ମାର୍କ ରଖିବ ତାହେଲେ ତାକୁ ଗୋଟେ କ୍ଲେ ମିଳିବ, ନାଇଁ କି? ୱାଓ ଇଣ୍ଡିଭିଜୁଆଲ କଲର୍ସ, ଇଣ୍ଡିଭିଜୁଆଲ କଲର୍ସ ମାନେ ଗୋଟି ଗୋଟି ଅଲଗା ଅଲଗା। ୱାଓ ଗୁଲୁ ଦେଖିବା ବଢିଆ ଅଛି, ବାହାରିବ ବାହାରିବ, ହଁ ସେ ସେଟ୍ ହେଇଗଲେ ଥରେ ବାହାରିବ ଆଉ। ହଉ ଆମର ବାହାର କରିବା, ଏବେ ଖୁସି ତ? ଆପଣ ମାନେ ଖୁସି ତ? ଭଲ ଲାଗୁଛି? ତାହେଲେ ଗୁଲୁ ଏବେ କେତେ ଖୁସି ଅଛି? ବହୁତ ଖୁସି ଅଛୁ। ଆଚ୍ଛା ଆନୁଆଲ ଏକ୍ଜାମକୁ ସେମିତି ଯଦି ଭଲ କରିବୁ ପୁଣି ଆଉ ଗୋଟେ ଭଲ ଜିନିଷ ମିଳିବ। ଏଇଟା ତ ତୋର ଗିଫ୍ଟ ନା, ଖୁସି ତ? ଓକେ ଏଇଟା କ'ଣ? ଆରେ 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 ଏଇଟା ବନିଟା କି? ଆଚ୍ଛା ସେଟା ରୋଜ। ୱାଓ ଓକେ ଏନ୍ଜୟ। ଓକେ ସତରେ ଥ୍ୟାଙ୍କ ୟୁ, ସତରେ ଥ୍ୟାଙ୍କ ୟୁ। ଆମେ ଇଚ୍ଛାରେ ଥ୍ୟାଙ୍କ ୟୁ କହୁଥିଲ କି? ଓକେ ଏନ୍ଜୟ, ବାଏ ବାଏ, ଲଭ୍ ୟୁ, ବାଏ, ଲଭ୍ ୟୁ, ବାଏ।